ସବୁ ଛୁଆମାନେ ମନେ ରଖିବା ଦରକାର। ବାପାଙ୍କର କଥା ମାନିଥିବଟି, ଭଲ ଯେବେ ତୁମ୍ଭ ଇଚ୍ଛା ଅଛିଟି, ବାୟା ଧନଟି ତାଙ୍କ ଅସନ୍ତୋଷେ ସର୍ବନାଶଟି, ବାୟା ଧନଟି। ସବୁବେଳେ ବାପ ମାଙ୍କ କଥା ମାନ। ପାଠ ପଢ଼ୁଥବ ମନ ଲଗାଇ, ପିଲାଦିନ ଆଉ ମିଳିବ ନାହିଁ, ବାୟା ଧନଟି। ଧର୍ମ ଅର୍ଥ ମୁଖ୍ୟ କାମ ସେହିଟି, ବାୟା ଧନଟି। ବାପାରେ ଯେତିକି କୁନି ଛୁଆମାନେ ମନ ଦେଇକି ପାଠ ପଢ଼, ଆଉ ପିଲାଦିନ ମିଳିବନି। ଆଉ ପିଲାଦିନରେ ଯେଉଁ ପାଠଟା ଗୋଟେ ଘଣ୍ଟାରେ ମନେ ରହୁଥବ, ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ପାଠଟା ଛ ଦିନ ଲାଗିଲେ ବି ମନେ ରହିବନି। ତେଣୁ ଏବେଠୁ ଯେଉଁଟା ଶିଖି ନେଇଥିବ, ବାଲ୍ୟକାଳୁ ଅଭ୍ୟାସଟା ଜାରି ରଖିଥାଅ। ବାଲ୍ୟକାଳୁ ପାଠ ପଢ଼ା ପ୍ରତି ଧ୍ୟାନ ଧାରଣା ସବୁବେଳେ ରହିଥାଉ। ବାପା ମା ଯାହା କହନ୍ତି ମଙ୍ଗଳ ପାଇଁ କହନ୍ତି। ବାପା ମା କେବେ ଖରାପ କଥା କହିବେନି ଛୁଆମାନଙ୍କୁ। ଯାହା କହିବେ ଛୁଆଙ୍କର ଭଲ ପାଇଁ ହିଁ କହିବେ। କେବେ ଚାହିଁବେନି ଆମ ଛୁଆ ଖରାପ ବାଟରେ ଯାଉ, ଆମ ଛୁଆ ଖରାପ ହଉ, ଏଟା କୌଣସି ବାପା ମା ଚାହିଁବେନି। ଆଜ୍ଞା, ଗୋଟେ ବାପା ମାଙ୍କର ଗୋଟିଏ ପୁଅ ଥିଲା। ସେ ପୁଅଟି ଏତେ ଭଲ ପାଠ ପଢ଼ୁଥିଲା, ଏତେ ଭଲ ପାଠ ପଢ଼ୁଥିଲା, ଏତେ ଶାନ୍ତ, ଏତେ ଭଦ୍ର, ଏତେ ନମ୍ର, ଧୀର ସ୍ଥିର କଥା ମୁହଁ ଉଠେଇକି ଚାହେଁନି। କିନ୍ତୁ ପାଠ, ସେ ଅଞ୍ଚଳ ସାରା ଲୋକ ସମସ୍ତେ ଭୁରି ଭୁରି ପ୍ରଶଂସା ସେ ପିଲାଟି ନାଁରେ କରନ୍ତି। ଆରେ ପୁଅ ହବ ତ ଏମିତିଆ ପୁଅଟା ହବ, ସବୁ ଲୋକମାନେ କହନ୍ତି। ସେ ଛୁଆ ତଳକୁ ମୁହଁ ପୋତିକି ଚାଲେ, ଯିଏ ଯାହା ପଚାରିଲେ ଟିକେ ହସିଦିଏ, ଏବଂ ବହୁତ ଶାନ୍ତ, ଶିଷ୍ଟ, ନମ୍ର, ଭଦ୍ର, ପାଠ ବହୁତ ବଢ଼ିଆ। ସବୁ ସେ ଅଞ୍ଚଳ ଖଣ୍ଡଟା ଭିତରେ ସିଏ ପାଠରେ ଏକ ନମ୍ବର। ସମସ୍ତେ ପ୍ରଶଂସା କରନ୍ତି। କିନ୍ତୁ ତା ବାପା ଯେତେବେଳେ ଘରକୁ, ଆଇ କୁଆଡ଼େ ଯାଇଥିଲୁ, ପାଠ ପଢ଼ୁଛୁ ନା ଚଣ୍ଡାଳ, ଯାହା ତାଙ୍କ ପାଟିକି ଆସେ ଗାଳି ଦିଅନ୍ତି। ବାପା ସବୁବେଳେ ଗାଳି ଦିଅନ୍ତି, ସବୁବେଳେ। ଏ ପୁଅ ସବୁ ଶୁଣେ, କିଛି କହେନି। ତାଙ୍କ ବାପାଙ୍କର ସାଙ୍ଗ ଯେଉଁମାନେ, ସେମାନେ ବି କହନ୍ତି, ଆରେ କାହିଁକି ଛୁଆଟାକୁ ଗାଳି ଦେଉଛୁ, ତୋ ପୁଅ ଭଳିଆ ପୁଅ କ'ଣ ଏ ଖଣ୍ଡମଣ୍ଡଳରେ କାହାର ଅଛି। ବାପା କିଛି କହନ୍ତିନି, କିନ୍ତୁ ସବୁବେଳେ ଅନବରତ ଗାଳି ଦିଅନ୍ତି। ହା ବେକାରିଆ, ତୋ ଭଳିଆ ପୁଅ ଥାଇକି ଯାହା ନ ଥାଇକି ସେଇଆ, ସବୁବେଳେ ଗାଳି ଦିଅନ୍ତି ବାପା। ଦିନେ ଇଏ ଗାଳି ଗୁଡ଼ାକ ଏତେ ଅସହିଷ୍ଣୁ ହେଇଗଲା, ଏ ପୁଅ ଦିନେ ଗୋଟେ ବଡ଼ ପରୀକ୍ଷା ଦେଲା। ସେତେବେଳକୁ ପୁଅ ଟିକେ ମୁଣ୍ଡକୁ ହାତ ପାଇ ଆଇଲାଣି, 15-16 ବର୍ଷର ପିଲା ହେଇଗଲାଣି, ପୁଅ ଟିକେ ବଡ଼ ହେଇଗଲାଣି। ସେଦିନ ଗୋଟେ ବଡ଼ ପରୀକ୍ଷା ଥିଲା, ଯେଉଁ ପରୀକ୍ଷାଟା ସେ ଜିଲ୍ଲାରେ ଏକ ନମ୍ବର ହେଲା। ଏ ପୁଅ ସିନା ସେ ଅଞ୍ଚଳରେ ଏକ ନମ୍ବର ହେଇଥିଲା, ଜିଲ୍ଲାରେ ଫାଷ୍ଟ ହେଲା। ତାଠୁ ଅଧିକ ନମ୍ବର କେହି ରଖିନାହାନ୍ତି। ଗାଁ ସାରା ଲୋକ ସମସ୍ତେ ପୁଅକୁ ତାକୁ ଡାକି ତାକୁ ନେଇ ତା ବେକରେ ଫୁଲମାଳ ପକେଇ, ଜିଲ୍ଲାରେ ଆମ ଗାଁର ତୁ ଇଜ୍ଜତ ରଖିଦେଲୁ, ଫୁଲମାଳ ପକେଇ ବୁଲେଇ, କେତେ ପ୍ରଶଂସା, କେତେ ଆନନ୍ଦ। କିନ୍ତୁ ଯେତେବେଳେ ଘରକୁ ଆସିଲା, ବାପ କହିଲା, କ'ଣ ଫୁଲମାଳିଟା ପକେଇ ଦିଘେରା ବୁଲେଇ ଦେଲେ ବୋଲି ଫୁଲିଗଲୁ? ଓହୋ, ଏକା ତୁ ପାଠ ପଢ଼ୁଛୁ, ତୋ ଭଳିଆ ଗଧ ମୂର୍ଖ ତୋ ମୁହଁ ଚାହିଁବା ଉଚିତ ନୁହଁ। ବହୁତ ବାଧିଲା ଏ ପୁଅକୁ। ଏ ପୁଅ କଲା କ'ଣ, ସେଦିନ ପୂର୍ଣ୍ଣିମା ରାତ୍ରି ଥାଏ, ଏ ପୁଅ କଲା କ'ଣ, ବଜାରକୁ ଯାଇକି ଗୋଟେ ଛୁରୀ ଧରିକି ଆସିଲା ଏବଂ ଚିନ୍ତା କଲା, କ'ଣ ତା ମୁଣ୍ଡରେ ପଶିଲା। ଏତେ ଶାନ୍ତଶିଷ୍ଟ ପିଲା, କହିଲା, ଆଜି ରାତିରେ ମୋ ବାପାଙ୍କୁ ମୁଁ ଛୁରୀରେ ମାରିଦେବି। ମୁଁ ଯେତେ ଯାହା କଲେ ବାପା ମୋତେ ଏମିତି କହୁଛନ୍ତି, କ'ଣ ପାଇଁ କହୁଛନ୍ତି, ମୁଁ ଆଜି ମାରିଦେବି ଛୁରୀ। ଏଇଆ ଚିନ୍ତା କରି ଛୁରୀଟେ ଧରିକି ପୁଅ ଆସିଲା। ଘର ବାଡ଼ି ପଟରେ ଲୁଚିକି ବସିଛି, ବାପା ମା ଶୋଇଲେ ଇଏ ଯିବ ବାପାଙ୍କୁ ଛୁରୀ ମାରିବ, ଚିନ୍ତାଧାରାଟା ଏଇଆ। ଜଗିକି ବସିଛି ବାଡ଼ି ପଟରେ, ପୂର୍ଣ୍ଣିମାଙ୍କ ପୂର୍ଣ୍ଣିମାର ଚନ୍ଦ୍ରକିରଣ ପଡ଼ିଛି, ବାପା ମା ଦୁଇ ଜଣ ବସିକି କଥା ହେଉଛନ୍ତି। ଏ ପୁଅ ବାଡ଼ ମୂଳେ ଜଗିଛି, ଶୁଣୁଛି। ମା ପଚାରିଲା, କହିଲା, ଶୁଣ, ତମେ କାହିଁକି ପୁଅକୁ ସବୁବେଳେ ଏମିତି କହୁଛ, ତା ମନ ଦୁଃଖ ହବନି, ସେ ପୁରା ବଡ଼ ପୁଅ ହେଲାଣି,
ତମେ ସବୁବେଳେ କାହିଁକି କହୁଛ? ତମେ କହିଲ ଆମ ପୁଅ କ'ଣ ଖରାପ ପାଠ ପଢ଼ୁଛି ନା ଆମ ପୁଅ କ'ଣ ଖରାପେ? ତମେ କାହିଁକି ତାକୁ ସବୁବେଳେ ରାଗୁଛ? କାହିଁକି ତାକୁ ଏଣୁତେଣୁ କଥା କହୁଛ? କେତେ ଦୁଃଖ ହେଉଛି ତା ମନ କହିଲ। ପିଲାଟା କେତେ ଖୁସିରେ ଆଜି ଆସିଥିଲା ଘରକୁ, ତାକୁ ଏଣୁତେଣୁ କ'ଣ କହିଲ? ସେ ସେତେବେଳୁ ଯାଇଛି ଆଉ ଏପର୍ଯ୍ୟନ୍ତ ଆସିନି, କାହିଁ ଏମିତି କହୁଛ? ବାପା ଏଇଠି ତାଙ୍କ ସ୍ତ୍ରୀକୁ କହିଲେ, ମାଆକୁ କହିଲେ, କହିଲେ ଏଇ ଶୁଣ ମୋ କଥା ଶୁଣ, ଏ ପୂର୍ଣ୍ଣିମା ଚନ୍ଦ୍ରକୁ ଦେଖୁଛୁ ନା? ହଁ। କେଡ଼େ ସୁନ୍ଦର ଦିଶୁଛି କହିଲୁ? କହିଲା ହଁ। କହିଲା ଗୋଟେ କଥା କହିବି? କହିଲା ହଁ। କହିଲା ଗାଁ ସାରା, ଅଞ୍ଚଳ ସାରା, ଏ ଜିଲ୍ଲା ସାରା ଲୋକ ସମସ୍ତେ ମୋ ପୁଅକୁ ପ୍ରଶଂସା କରୁଛନ୍ତି, କ'ଣ ମୁଁ ଶୁଣୁନି? ତୁ ଭାବୁଛୁ? ଆରେ ମୋ ପୁଅ ପାଇଁ ମୋ ଛାତି ଗର୍ବରେ ଫାଟି ପଡ଼ୁଛି, ବୁଝିଲୁ? ଏ ଯେଉଁ ପୂର୍ଣ୍ଣିମା ଚନ୍ଦ୍ର ନୁହଁ, ଇଏ ପୂର୍ଣ୍ଣିମା ଚନ୍ଦ୍ର ଯେତିକି ସୁନ୍ଦର, ମୋ ପୁଅର ଗୁଣ ତାଠୁ ଅଧିକ ସୁନ୍ଦର, ଜାଣିଛୁ? ଆଉ ମୋ ପୁଅ ଭଳିଆ ପୁଅଟିଏ ମୁଁ ପାଇଛି ବୋଲି ମୋ ଜୀବନ ଧନ୍ୟ ହେଇଯାଇଛି। ଶୁଣ, ତୁ କ'ଣ ଭାବୁଛୁ ମୁଁ ତାକୁ? ତା ସ୍ତ୍ରୀ କହିଲା, କହିଲା ତମ ମନରେ ଏମିତି ଭଲ ପାଇବା ପୁଅ ପ୍ରତି? କହିଲା ଆରେ ଭଲ ପାଇବି କାହାକୁ? ସଂସାରରେ ତ ସେଇ ଗୋଟିକ ହେଉଛି ମୋ ରତ୍ନ, ମୋ ହୃଦୟର ହାରା, ତା ଛଡ଼ା ମୋର କିଏ ଅଛି? ମୁଁ କାହାକୁ ଭଲ ପାଇବି ଆଉ? ସେଇ ପରା ମୋର ଗୋଟିଏ, ତୁ କାହିଁକି ଭାବୁଛୁ ମୁଁ ତାକୁ ଗାଳି ମନ୍ଦ ଦଉଛି ବୋଲି? ମୁଁ ଯଦି ଗାଳି ନ ଦେବି ତାହେଲେ ସମସ୍ତେ ପ୍ରଶଂସା ଯଦି କରିବା ନା, ସେ ପିଲା ଉଶୃଙ୍ଖଳ ହେଇଯିବ। ମୁଁ ଚାହୁଁନି ମୋ ଜୀବନ ଯିଏ ସିଏ କିଛି ଅବାଟରେ ଚାଲିଯାଉ। ସେଇଥିପାଇଁ ମୁଁ ତାକୁ ସବୁବେଳେ ଗାଳି ଦିଏ, ସବୁବେଳେ ଆକଟ କରେ। କିନ୍ତୁ ସିଏ ଦିନେ ମୋତେ କହିଲୁ, ଦିନେ ମୋତେ ଉତ୍ତର ଫେରେଇଛି, ଦିନେ ମୋତେ କହିଛି ବାପା ମୋତେ କାହିଁ ଗାଳି ଦଉଛ ବୋଲି। ଚୁପ୍ କି ମୁଣ୍ଡ ପୋତିକି ସବୁ ସହିଯାଏ। ଏ ସଂସାରରେ ଯଦି ପୁଅମାନେ ଥାନ୍ତି, ମୋ ପୁଅ ଭଳିଆ ପୁଅ ଏ ସଂସାରରେ କାହାରି ନାହିଁ। ମୋ ପୁଅ ଏକ ନମ୍ବର ପୁଅ, ଆଉ ମୋ ପୁଅଠୁ ଯୋଗା ପୁଅ ଏ ସଂସାରରେ କାହାରି ନାହିଁ। ଏତିକି ମନେ ରଖିଥା। ପୁଅ ଛୁରୀ ଧରିକି ବାଡ଼ ମୁଡ଼ରେ ଠିଆ ହେଇଥିଲା। ଯେତେବେଳେ ଏତିକି ବାପା ମୁହଁରୁ ଶୁଣିଲା ନା, ତା ହାତରୁ ଛୁରୀଟା ଖସି ପଡ଼ିଲା, ଦୌଡ଼ି ଆସିଲା, ବାବା ମୋର ଭୁଲ ହେଇଛି କହିକି ଗୋଡ଼ ତଳେ ଲମ୍ବ ତମ୍କି ପଡ଼ିଗଲା। ବାପା ଅନେଇଲେ, କ'ଣ ପୁଣି ସେଇ ଆଖିରେ ସିନା ଲୁହ, କିନ୍ତୁ ପାଟିରେ ସେଇ କଡ଼ା ଭାଷା, ଏ କାହିଁ ଗୋଡ଼ ତଳେ ପଡ଼ୁଛୁ, ଉଠ, ଆରେ ଉଠୁନୁ। ପୁଅ ଉଠିଲା, କହିଲା ବାପା ମୁଁ ଜାଣିଛି ତମ ହୃଦୟଟା କ'ଣ। ବାପା ଅନେଇଲେ, କିରେ କାନ୍ଦୁଛୁ, କ'ଣ ହେଇଛି? କହିଲା ନାଇଁ ବାବା, ମୁଁ ଗୋଟେ ବଡ଼ ଭୁଲ କରିବାକୁ ଯାଉଥିଲି, ମୋର ଭୁଲ ହେଇଗଲା ବାପା, ମୋତେ କ୍ଷମା କରିବ, ବହୁତ ବଡ଼ ଭୁଲ ହେଇଗଲା। ବାପା ପୁଅକୁ ଏମିତି କୁଣ୍ଢେଇ ପକେଇଲେ, କହିଲେ ଏଇ ତୁ ପରା ମୋର ସବୁକିଛିରେ, ତୋ ଛଡ଼ା ମୋର ଆଉ କିଏ ଅଛି? ଆ ମୁଁ ବୁଢ଼ାଟା ଯଦି ବଞ୍ଚିଛି ଆଜି ତୋରି ପାଇଁ ବଞ୍ଚିଛି, ମୁଁ ମଲାବେଳେ ମୋ ମୁହଁରେ ନିଆଁ କିଏ ଦବରେ? ଆଉ ତୋ ଭଳିଆ ପୁଅ ଏ ସଂସାରରେ କିଏ ଅଛି ପୁଅ? ଏ ଭଲରେ ଥା, ଆଉ ଭୁଲ କରିବୁନି, ଭଲରେ ଥା। ଦେଖ କାହିଁକି ଏ କଥା କହିଲି, ଆଉ ଗୋଟିଏ ବାପ ପୁଅଙ୍କର କଥା କହିବି। ବାପ ପୁଅଙ୍କର ସମ୍ପର୍କ ଯୁଗେ ଯୁଗେ ସବୁଠୁ ଅତି ସୁନ୍ଦର ସମ୍ପର୍କ, କିନ୍ତୁ ପୁଅମାନେ ବାପାଙ୍କର ମନ, ବାପାଙ୍କର ଆତ୍ମା ବୁଝିବା ଆବଶ୍ୟକ ଅଛି। ହଁ, ସବୁ ଜାଣିବା ଦରକାର ଯେ ମୋ ବାପା ମୋ ପାଇଁ ଯାହା କହନ୍ତି ମୋ ମଙ୍ଗଳ ପାଇଁ କହନ୍ତି, ଏଇଟା ବୁଝିବା ଦରକାର। ଆଜ୍ଞା ମାନେ, ଗୋଟିଏ ସହରରେ ବାପ ପୁଅ ଦୁଇ ଜଣ ରହୁଥିଲେ। ଏ ପୁଅଟି ଯେତେବେଳେ ଛୋଟ ଛୁଆ ଥିଲା, ତା ମାଆଟି ଚାଲିଗଲା, ବାପ ପୁଅ ଦୁଇ ଜଣ ଆଉ କେହି ନାହାନ୍ତି। ମା ଛେଉଣ୍ଡ ଛୁଆ ବାପ ଟିକେ ଅଧିକ ଗେହ୍ଲା କରେ, ମା ନାହିଁ ନା, ବାପ ଟିକେ ଅଧିକ ଗେହ୍ଲା କରନ୍ତି, କଥାରେ କହନ୍ତିନି ଆଜ୍ଞା, ଗେହ୍ଲା ଗେହ୍ଲା ପୁଅ ଦାଣ୍ଡରେ ବସେ, କ'ଣ ଗୋଟେ କଥାରେ ଢଗ କହନ୍ତିନି। ଆଉ କେହି ତ ନାହାନ୍ତି ବୁଝିବାକୁ, ବାପ ଏତେ ଗେହ୍ଲା କଲା ପୁଅଟିକୁ ଯେ ପୁଅଟି ଆସ୍ତେ ଆସ୍ତେ ଦିନକୁ ଦିନ ଖରାପ ହେବାକୁ ଲାଗିଲା, ଦୃଷ୍ଟାମି ବଢ଼ିଲା, ତାକୁ ମାରିବ, ତାକୁ ପିଟିବ, ହଁ ଘରୁ ଯାହା ପାଇଲା ନେଇକି ଚୋରି କରି ବିକିବାକି ଦେବ, ସବୁ ଯାହା କହ, ତଥାପି ବାପ କିଛି କହେନି, ଦିନେ ବି ଟିଙ୍କା ଛୁଇଁନି ବାପ ତା ପୁଅକୁ। ମା ଛେଉଣ୍ଡ ପୁଅଟା ମୋର, ତାକୁ ମାରିବି, ହଁ ନା ନା ମୁଁ ମାରିବିନି, ସେ ଯାହା କରୁଛି କରୁ। ବାପର ମନ, ମୋ ସ୍ତ୍ରୀ ଥିଲେ ଆଜି କ'ଣ ଇଏ ଏମିତି ହଅନ୍ତା? ସିଏ ତ ମୋତେ ଅଧା ବାଟରୁ ଛାଡ଼ିକି ପଳେଇଲା ନା, ନାଇଁ ମୁଁ ତାକୁ କିଛି ଟିଙ୍କା ଛୁଇଁବିନି, ସେ ଯାହା କରୁଛି କରୁ। ଏ ପୁଅ ଯେତେବେଳେ କିଛି ଆକଟ ନ ପାଇଲା, ଆର
दुष्टामी अधिक बढ़ी बढ़ी चलला बहुत दुष्ट होगला दिन कु दिन क्या पिटब क्या मार क्या बाड़ीघर भांगिदेव क्या एम सब चलला समस्ते आसिक बाप पाखे कहते आरे तुम पुआ एमती हूँ हाँ जार क्षति हो पाखु पैसा नहीं जा हाँ ताकू किसी कहनी कई मारामारी करनी कई बाड़ी मुझ समस्त बाप समस्त को हाथ जोड़ी कहीं आज्ञा बाप थिला पुओ सभारे हारे ना माँ कोले पुओ दुनिया डरे ना मु देखी आज्ञा मु देखी गोटे मोटा छुआ चारि पांच वर्षर छुआ आ गोटे चारि पांच वर्षर पतला छुआ ये दि जन जाक माड़ गोल लगी मोटा छुआटा को पतला छुआ पारुनी मोटा छुआ ताकू बहुत मारूची ये छुआ तले पड़ी कांदुची एतिक बेले पतला छुआर माटी सियाड़ दौड़ी आईला हाँ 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 अरे कहीं तो मारुचु हाँ हाँ ये पतला छुआटी सांगे सांगे मोटा छुआ को पेली दे कि दौड़गला ता माँ पाखा माँ ताक काखला ये मोटा छुआटी ठिया है ये पतला छुआ ता माँ काखे बस कौच आसुनु हाँ हाँ मारूपा हाँ कहीं माँ कोले पुओ दुनिया डरे ना बाप थिला पुओ सभा हारे ना पुओ जिते दोष करू जदि सभा बसला पुओ ना निशाप बसला मीटिंग है ना पुओ से सभा को जी दरकार नहीं बाप पहुँची जीव कौन है आज्ञा पुओ दोष कर पुओ भूल कर क्षमा मागि नौ लोक मैंने कह रहे पुओ बदले तो बाप क्षमा मागिला आउ कौन कौच दि छाड़ तेणुक बाप थिला पुओ सभा हारे ना केवे सभा हार पुओ बाप जदि अच्छी हाँ ये जिते दुष्ट हो चली पिला जिते चगला होते बदमाश बढ़ी बढ़ी चली तथापि बाप किसी कहूनी किंतु से दिन एमती गोटे घटना घटिगला जोटा कि जीवन रोड़ बदल ये पाटी कला कौन देखु ता माँ जो मरी जा छुआटी दिन ये पाटी ता बापा दे जो मंगलसूत्र ता माँ को ता मार फटोरे फुलमाल टंगा है मंगलसूत्र टी बापा टांगी ये कौन कला ना से मंगलसूत्र टी आजन को बिक्री करदेला से पैसा नहीं सांग मान सहित मौजूमस्ती कटेदेला दस बार वर्षर पुओ ये तो बाप आसी घर को देखे मंगलसूत्र ना आउ बाप सही पारानी एत जंत्रणा पाई कि बाप सही कि देख ला जो ए घटना मो स्वर्ग को जाइवा मो स्त्री शेष स्त्री मंगलसूत्र नहीं तो बिखिदेलु आउ बाप सही पारानी सबू राग गुड़ाक जमी एकाठी ठूल हो गला कला कौन बापा पुओ को घर को डाकिले मन शांति हवा पर्यंत जी पिटी पारे से सब आज्ञा कथार कहती पुड़ी पूरी ले उछुली पड़ब आ जितेबले पूरी गला पुड़ीटा उछुली पड़ा मन शांति कर टोका को बाड़े ये बाड़े बाड़ सार कले ए घर तू बाहर जा कही ताकु बाहर को ठेली देले भीतर पटर बापा कबाट देदेले सरीगला किछि समय बीतीगला परे दि चारि घंटा गला परे बापा को राग जतेबेले कमिला बापा मने मने भाविला आज्ञा सब बाप माँ आइया हाँ आपण मैंने रागिक मु देखी आज्ञा किछि माँ अछंती कुनी छुआटे बर्षे बर्षकर देढ़ वर्षर छुआ कौन टे चगला जदि हे ढो ढोकी दु वर्षर छुआ ढो ढोकी मारे तीन वर्षर छुआ ढो ढो अरे भाई सी कौन जानूची मारूच कहीं मारूच कुनी छुआ सी कौन जान ला मो माँ मत ये बाड़े बोली नाई ना खाली टाइम कहीं छुआटा को कष्ट दौच ए नाई शास्त्र मना कर लाल ये पंच वर्ष आनी दस वर्ष आनी ताड़ ये प्राप्तेशु षोड़श वर्षे पुत्र मित्र बदाचरे पांच वर्ष पर्यंत छुआ को पांच वर्ष हवा पर्यंत टिंका भी छुईबनी मारबनी आज्ञा नाई कारण से मैंने जानती कौन पाई माड़ खाइली मुझे मुझे कष्ट पाइली माड़टा खाइली कौन पाई खाइली छुआ बुझे पांच वर्षर हवा पर्यंत अचता कहीं मारे छुआटा कहीं कष्ट देवे ए हाँ तेणु ये जोर बाड़े ये छुआटी माड़ खाइला
କିନ୍ତୁ କବାଟ ଭିତର ପଟରୁ ବାପା ଖେଳି ଦେଇଛନ୍ତି ନା। ଚାରି ପାଞ୍ଚ ଘଣ୍ଟା ଗଲା ପରେ ବାପାର ମନ ଶାନ୍ତି ହେଲା। ସବୁ ବାପା ମା ମାନେ ବି ସେଇଆ ଆଜ୍ଞା, ଆଗେ ଛୁଆଙ୍କୁ ବାଡ଼େଇବେ, ବାଡ଼େଇ ସାରିଲା ପରେ ପୁଣି ଯେତେବେଳେ ଦୁଇ ଚାରି ଘଣ୍ଟା ଯିବ ମନ ଶାନ୍ତି ହେବ, ପୁଣି ଛୁଆ ଆରେ ଆ ଯିବା ଆ ଟିକେ ବୁଲିବା। ଆରେ ବାପ ମା ପରା ଆଉ ମିଳିବ ସେଭଳି, ବାପ ମା ଭଳି ପଦାର୍ଥ ଆଉ ମିଳିବ? ଛୁଆଙ୍କୁ ବାପ ମା ମାରିବେନି ତ କିଏ ମାରିବ ଆଜ୍ଞା? ଆଉ ଛୁଆକୁ ଯଦି ବାପ ମା ଆକଟ ନ କରିବେ କିଏ ଆକଟ କରିବ? ଆଉ ଛୁଆଙ୍କୁ ଯଦି ସ୍ନେହ ସେଇ ବାପ ମା ନ ଦେବେ ଆଉ କିଏ ଦେବ ଦୁନିଆରେ? ବାପା ଚାରି ପାଞ୍ଚ ଘଣ୍ଟା ଗଲା ପରେ କବାଟ ଖୋଲିଲେ, ପୁଅଟା କୁଆଡ଼େ ଗଲା? କେତେ ଗୁଡ଼ିଏ ବାଡ଼େଇ ପକେଇଲି ତାକୁ, କୁଆଡ଼େ ଗଲା ସିଏ? କବାଟ ଖୋଲିକି ଯେତେବେଳେ ଅନେଇଲେ ଇଆଡ଼େ ସିଆଡ଼େ ଆଉ କେଉଁଠି ପାଇଲେନି, ଚାରିଆଡ଼କୁ ଅନେଇଲେ, ହଁ କେଉଁଠି ବୋଧେ ସାଙ୍ଗ ଫାଙ୍ଗ ପାଖକୁ ପଳେଇଛି, ବଳେ ଆସିବନି ଯାଉ। ରାତି ଅଧ ହେଲା, ପୁଅ ଘରକୁ ଆଇଲାନି। ରାତି ପାହିଲା, ପୁଅ ଘରକୁ ଆଇଲାନି। ବାପ ସେମିତି ଜଗିକି ବସିଛି, ମା ଛେଉଣ୍ଡ ଛୁଆ ନା, ବାପ ସେମିତି ଜଗିକି ବସିଛି। ରାତି ପାହିଲା ଆଉ ଘରକୁ ଆଇଲାନି, କୁଆଡ଼େ ଗଲା ରେ, କୁଆଡ଼େ ଗଲା? ତା ପରଦିନ ଚାରିଆଡ଼େ ଯାଇକି ଖୋଜାଖୋଜି କଲେ, ସାଙ୍ଗମାନଙ୍କୁ ପଚାରିଲେ, କେହି କିଛି ବି କହିପାରିଲେନି। ଯାହାକୁ ପଚାରିଲେ କେହି କିଛି ତା ସନ୍ଧାନ ଦେଲେନି। ମନେ ମନେ କେତେ ପାପ ଆଶା, କେ ପାପ ଚିନ୍ତା ବାପ ମନରେ ଘାରିଲା, ମୁଁ ଏତେ ଗୁଡ଼ିଏ ବାଡ଼େଇ ଦେଇଥିଲି, ଆଉ କେଉଁଠି ଯାଇକି ନଈକୂଅ ପୋଖରୀକି ଡେଇଁ ପଡ଼ିଲା କି, କ'ଣ ହେଲା କି? ହେ ଭଗବାନ, ମୁଁ ଚାଣ୍ଡାଳ କାହିଁ ଏମିତି ବାଡ଼େଇଲି, ଯାହା ତ ହେଲା ହେଲା, ହେ ଠାକୁରେ ମୋ ପୁଅକୁ ଭଲରେ ରଖିଥ, ଏ ଦେଖ ବାପ ମନ କେମିତିକା, ମୋ ପୁଅକୁ ଭଲରେ ରଖିଥ ଠାକୁରେ, ଏମିତି ବାପ ଚିନ୍ତା କରୁଛନ୍ତି। କିଛି ଦିନ ବିତିଗଲା, କିଛି ଦିନ ବିତିଗଲା, ଛଅ ମାସ ଗଲା, ବର୍ଷେ ଗଲା, ଦୁଇ ବର୍ଷ ଗଲା, ପାଞ୍ଚ ବର୍ଷ ଗଲା, ଦଶ ବର୍ଷ ଗଲା, କୋଡ଼ିଏ ବର୍ଷ ଚାଲିଗଲା, ବାପ ବି ବୁଢ଼ା ହେଇଗଲା, ରୁଗ୍ଣ ହେଇଗଲା ବାପା ପୁଅ ଚିନ୍ତାରେ। କୋଡ଼ିଏ ବର୍ଷ ପରେ ବାପ ବି ଭୁଲିଗଲାଣି ପୁଅ କଥା, ସମାଜ ଭୁଲିଗଲେଣି ସେ ପୁଅର କଥା। କୋଡ଼ିଏ ବର୍ଷ ଯେତେବେଳେ ପରେ ବାପ ଦିନେ ତାଙ୍କ ଘରର ବାଡ଼ିରେ, ରାସ୍ତା କଡ଼ରେ ତ ଘରଟା ନା, ପୁରା ସହରର ରାସ୍ତା କଡ଼ରେ ଘର, ସେ ଘର କଡ଼କୁ ଗୋଟିଏ ଉଦ୍ୟାନ ଥାଏ, ଛୋଟିଆ ଉଦ୍ୟାନଟିଏ, ତାରି ଭିତରେ ଇଏ ରୋଗା ବୁଢ଼ା ଇଏ ତାରି ଭିତରେ ବସିଛି। ଦେଖିଲା ମାଇକିରେ ଘୋଷଣା ହେଉଛି, ହଁ ଚାରିଆଡ଼େ ସବୁ କାଗଜରେ ଛପା ମରା ହେଉଛି, କ'ଣ ନା ଆସନ୍ତାକାଲି ସେନାପତି ଆସୁଛନ୍ତି, ଆମ ରାଜ୍ୟର ସେନାପତି ସିଏ ଆସୁଛନ୍ତି, ଏଇ ସହରରେ ତାଙ୍କର କୌଣସି କାମ ଅଛି, ସହରକୁ ଆସୁଛନ୍ତି, ତେଣୁ ସମସ୍ତେ ସତର୍କ ରୁହ, ସେନାପତି ଆସୁଛନ୍ତି। ହଁ ସହର ସାରା ସମସ୍ତେ ସତର୍କ ରହିଲେ, ଆରେ ଏଡ଼େ ବଡ଼ ସେନାପତି ଆସୁଛନ୍ତି, କେତେ ସୈନ୍ୟ ସାମନ୍ତ ସବୁ ଆସିବେ, ସେନାପତି ଆସୁଛନ୍ତି ମାନେ ସୈନ୍ୟ ସାମନ୍ତ ସବୁ ଆସିବେ। ଠିକ୍ ସମୟରେ ସେନାପତି ହାତୀରେ ଚଢ଼ି ଆସିଲେ, ତାଙ୍କ ପଛରେ ଶହ ଶହ ସୈନ୍ୟ ସାମନ୍ତ ଆଗେ ଆଗେ ଚାଲୁଛନ୍ତି ସୈନ୍ୟ ସାମନ୍ତ ମାନେ, ଏ ସହର ଭିତରେ ଚାଲି ଚାଲି ହାତୀରେ ବସି ଆସିଲେ। କଲେ କ'ଣ, ଏଇ ଯେଉଁ ବୁଢ଼ାଟି ବସିଥିଲା ଉଦ୍ୟାନ ଭିତରେ, ତାଙ୍କରି ବୁଢ଼ା ଘର ଦୁଆର ମୁହଁରେ ସେନାପତିଙ୍କ ହାତୀଟି ରହିଲା। ସେନାପତି ହାତୀରୁ ଓହ୍ଲେଇଲେ, ଖାଲି କ'ଣ ଓହ୍ଲେଇଲେ, ସିଧା ଗଲେ ଏଇ ଯେଉଁ ବୁଢ଼ାଟି ବସିଥିଲା ନା ରୁଗ୍ଣ ବୁଢ଼ା, ତା ପାଦ ଧୂଳି ଆଣିକି ଏମିତି ମୁଣ୍ଡରେ ମାରିଲେ, ଆଖି କଣରେ ଲୁହ ଜକେଇ ଆସିଲା, ବୃଦ୍ଧ ଏମିତି ଅନେଇଲେ, କିଏରେ ତୁ ମୋ ପାଦ ଧୂଳି ନେଇକି କାଇଁ ମୁଣ୍ଡରେ ମାରୁଛୁ, ମୁଁ ପରା ଏ ରାଜ୍ୟର ସେନାପତି ପୁଅ କହୁଛି। ଆରେ ସେନାପତି ଏଡ଼େ ବଡ଼, ମୋ ପାଦ ଧୂଳି ଆଜ୍ଞା କାଇଁ ମାରୁଛନ୍ତି ମୁଣ୍ଡରେ ନେଇ? ଏ ପୁଅଟି କହିଲା, ବାପା ଚିହ୍ନି ପାରୁନ ମୋତେ, ଏ କଣ୍ଠସ୍ୱର ଶୁଣିକି ବାପା ଏମିତି ଅନେଇଲେ, ଆରେ ତୁ ମୋ ପୁଅ ନା? ନା ହଁ, କେତେ ବାଡ଼େଇଥିଲି ରେ ତତେ ସେଦିନ, ଏତିକି କହି ବାପା ଏମିତି କୁଣ୍ଡେଇ ପକେଇଲେ ମୋ ପୁଅ। ଏଇଠି ସେନାପତି କହିଲେ, ବାପା ଦେଖ ତମର ସେ ଗୋଟିଏ ମାଡ଼ କେତେ ପରିବର୍ତ୍ତନ ମୋତେ ଆଣିଦେଲା, ଦେଖ କେତେ ପରିବର୍ତ୍ତନ, ତମ ପାଖରୁ ମାଡ଼ ଖାଇଲା ପରେ ଜୀବନ ପ୍ରତି ବିତୃଷ୍ଟ ଭାବ ଆସିଲା, ମୁଁ ଯାଇକି ଆମ ସୈନ୍ୟ ବାହିନୀରେ ଯୋଗ ଦେଲି, ସୈନ୍ୟ ବାହିନୀରେ ଭଲ ସୈନ୍ୟ ବୋଲି ଆସ୍ତେ ଆସ୍ତେ ରାଜା ମୋତେ ରାଜ୍ୟର ସେନାପତି ପଦରେ ନିଯୁକ୍ତ କଲେ, ମୁଁ ସେନାପତି ହେଇଗଲି। ବାପା ଦେଖ ତମରି କଲ୍ୟାଣରୁ, ତମରି ମାଡ଼ରୁ ମୁଁ ଆଜି ହେଇଛି ସେନାପତି,
ବାପା ଏମିତି ପୁଅକୁ ଅନେଇଲା, କହିଲା କୋଉଠି ଥିଲୁ ରେ ଏତେ ଦିନ, ମନେ ପଡ଼ୁନଥିଲା ବାପ କଥା, ଆରେ ମୁଁ ମଲା ବେଳେ ମୋ ମୁହଁରେ ନିଆଁ ଟିକେ କିଏ ଦବ ରେ, ଆ ମଲା ବେଳେ ଯେତେବେଳେ ପୁଅ ପୁଅ ବୋଲି ଡାକିବି, ଛୁଆ ଛୁଆ ବୋଲି ଡାକିବି, ମୋ ପାଟିରେ ପାଣି ଟିକେ କିଏ ଦବ, ମନେ ପଡ଼ୁନଥିଲା, ମୁଁ ତୋରି ପାଇଁ ରୋଗା ହେଇଗଲି ରେ ପୁଅ, ବାପା ଅନେଇଲେ, ପୁଅ ନେଇଛି ବାପା ମୁହଁକୁ, ପୁଅ ଆଖିରେ ଧାର ଧାର ଲୁହ, ବାପା ଆଖିରେ ଧାର ଧାର ଲୁହ, ଅନେକ ଦିନ ପରେ ବାପ ପୁଅଙ୍କର ଆଜି ମିଳନ ହେଇଗଲା। ଦେଖ ସବୁ ସୈନ୍ୟମାନେ ମଧ୍ୟ କାନ୍ଦି ପକେଇଲେ, ଦୀର୍ଘ 20 ବର୍ଷ ପରେ ବାପ ପୁଅଙ୍କର ଭେଟ। ବାବା ମାନେ ମନେ ରଖିବେ ଏ କଥା, ବାପ ପୁଅଙ୍କ ଭଳି ସମ୍ପର୍କ ବିଶ୍ୱରେ ନାହିଁ। ହଁ, ବାପା ଯଦି ଗାଳିମନ୍ଦ ଦେଉଛନ୍ତି ମାନି ଯାଆନ୍ତୁ ନା ତାଙ୍କ କଥା, ଉତ୍ତର ଦିଅନ୍ତୁନି, କାରଣ ଚାଲିଗଲା ପରେ ବାପା ଏ ଗାଳିମନ୍ଦ ଆଉ କିଏ ଦବ ଆପଣଙ୍କୁ, କୋଉଠୁ ପାଇବେ ଆପଣ ଏ ଗାଳିମନ୍ଦ, ହଁ କେବେ ଭାବନ୍ତୁ ଟିକେ, ବାପା ଖୁସି ତ ଈଶ୍ୱର ବି ଖୁସି। ହଁ, ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଭାତ ଖାଇଲା ବେଳେ ଯେଉଁ ପ୍ରଥମ ଗୁଣ୍ଡାଟି ଆପଣ ଯେତେବେଳେ ମୁଣ୍ଡରେ ମାରିକି ଟେକିକି ଖାଉଛନ୍ତି, ଯଦି ହାତରୁ ପ୍ରଥମ ଭାତ ଗୁଣ୍ଡାଟି ଖସି ପଡ଼ିଲା, କିମ୍ବା ପ୍ରଥମ ଭାତ ଗୁଣ୍ଡାଟି ଯଦି ଆପଣଙ୍କୁ ଖରାପ ଲାଗିଲା ଏବଂ ଦ୍ୱିତୀୟ ଭାତ ଗୁଣ୍ଡାଟି ଯଦି ଭଲ ଲାଗିଲା, ଜାଣିବେ ବନ୍ଧୁବାନ୍ଧବଙ୍କ ଆଡ଼ୁ କିଛି ଅଶୁଭ ଖବର ପାଇବେ, ଏଇଟା ମନେ ରଖିଥିବେ। ଆଜ୍ଞା, ଭାତ ଗୁଣ୍ଡା ଯେତେବେଳେ ଖାଉଛନ୍ତି ଉପରକୁ ଉଠେଇ ଟିକେ ସମର୍ପଣ କରି ନହେଲେ ମୁଣ୍ଡରେ ଲଗେଇକି ପ୍ରଥମ ଗୁଣ୍ଡାଟି ଖାଆନ୍ତୁ, ହୁସିଆର ରହନ୍ତୁ, ଯେମିତି ହାତରୁ ଗୁଣ୍ଡାଟି ଖସି ନ ପଡ଼େ। ଏଁ